ଉତ୍ତରପ୍ରଦେଶରେ କ୍ଷମତାରେ ଥିବା ୱାଇଏସ୍ଆର୍ କଂଗ୍ରେସର ଜଣେ ବିଧାୟକ ଆଜି ଏକ ନାଳ ଉପରେ ଧାରଣାରେ ବସିଥିଲେ। ବିଧାୟକ କୋଟମ୍ ରେଡ୍ଡି ଶ୍ରୀଧର ନେଲ୍ଲୋରର ଏକ ନାଳରେ ଧାରଣା ଦେଇଥିଲେ। ବିଧାୟକଙ୍କ ଅଭିଯୋଗ ଥିଲା ସ୍ଥାନୀୟ ପ୍ରଶାସନକୁ ସେ ବାରମ୍ବାର ନାଳର ସଫେଇ ପାଇଁ ଅନୁରୋଧ କରିଥିଲେ ବି କେହି ଶୁଣି ନଥିଲେ, ସେଥିପାଇଁ ତାଙ୍କୁ ଏଭଳି କରିବାକୁ ପଡ଼ିଲା। ବିଧାୟକ କହିଥିଲେ ଯେପର୍ଯ୍ୟନ୍ତ ନାଳର ସଫେଇ ନ ହେବ ସେପର୍ଯ୍ୟନ୍ତ ସେ ଏମିତି ନାଳ ଉପରେ ଧାରଣାରେ ବସିବେ, କାରଣ ତାଙ୍କୁ ଜନତାଙ୍କୁ ଜବାବ ଦେବାକୁ ପଡ଼ୁଛି। ଏଠି ଅଧିକାରୀ ବିଧାୟକଙ୍କ କଥା ନ ଶୁଣିବାରୁ ବିଧାୟକ ଏମିତି ନାଳ ଉପରେ ଧାରଣାରେ ବସିବାକୁ ବାଧ୍ୟ ହୋଇଥିଲେ। ବେଳେବେଳେ ସରକାରୀ ଅଧିକାରୀ ଜନପ୍ରତିନିଧିଙ୍କ କଥାକୁ ଗୁରୁତ୍ୱ ନ ଦେଲେ ଏଭଳି ପରିସ୍ଥିତି ଦେଖିବାକୁ ମିଳେ, କାରଣ ଜନପ୍ରତିନିଧିଙ୍କୁ ଜନତାଙ୍କୁ ଜବାବ ଦେବାକୁ ପଡ଼ୁଛି। ସରକାରୀ ଅଧିକାରୀ ସେ କଥା ବୁଝିବା ଦରକାର। ବେଳେବେଳେ ନେତାଙ୍କ ଉପରେ ଅଫିସର ଭାରି ପଡ଼ୁଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି, ହେଲେ ଏମିତି ଅଫିସରଙ୍କୁ କିଭଳି ସାବାଡ଼ କରିହେବ ସେ କଥା ୱାଇଏସ୍ଆର୍ କଂଗ୍ରେସର ଏହି ବିଧାୟକ ଅନ୍ୟକୁ ଶିଖାଇ ଦେଇଛନ୍ତି। ప్రతిపక్షమైన